हेलो माय डियर स्टूडेंट, आई होप यू आर ऑल फाइन। ये सियानो मत कमेंट रे तुमे कुहो तबे लाई। वेलकम टू ओडिया सेक्शन। आज हमें क्लास थ्री रो इंग्लिश पुस्तक फूड एंड ड्रिंक्स पढ़िबा। पिले तुमे केतेक खाद्यर नाम इंग्राजी रे जानिछ तले मते कमेंट रे एबे कुहो तो। आ वीडियो को लाइक कर दियो एबे। लाइक कर देले आमो वीडियो टी भलो होईछि बोली यूट्यूब को लागिबो, अनेक लोक को पाखा को से पहुंचाइबो। तेणुकर एबे ही फटाफट लाइक कर दियो। लाइक कल वेरी गुड। ए चलो आगे बढ़िया और शेयर कर दियो, शेयर कर दियो। ए भिडियोटी तुम शेयर कर दियो, ठीक अच्छे। फूड एंड ड्रिंक, हैव यू डन द होमवर्क। जे एठारे से कहुची जे तुम कौन तुम होमवर्क सारिल। हाउ हैव मेड ए लिस्ट ऑफ वर्ड रिलेटेड टू हॉस्पिटल। जे तुम हॉस्पिटल रिलेटेड किसी शब्द बाहर कल करी ना। हो ठीक अच्छे, किसी ना। यू मेड ए लिस्ट ऑफ वर्ड इन योर लास्ट क्लास। जे लास्ट क्लास रे आमे देखी थे ये कौन देखी थे स्कूल देखी थे सही थे कहा जाइए जो हॉस्पिटल रो कौन कर तुम्हें जी तुम्हें लिस्ट कर न कर किसी ना। चलो आग को बढ़िया। एटारे पी कौ व्हाट वाज द लिस्ट अबाउट। କେଉଁ ଲିଷ୍ଟ ବିଷୟରେ ସେ କହୁଛି? ହାଉ ମେନି ୱାର୍ଡ଼ସ୍ ଡିଡ୍ ୱି ଲିଷ୍ଟ ଅନ୍ ସ୍କୁଲ୍, ବା ସ୍କୁଲ୍ର ତୁମେ କେତୋଟି ୱାର୍ଡ଼ ଲେଖିଛ। ସେ ଭିଡ଼ିଓ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେ ସେ ଭିଡ଼ିଓକୁ ମଧ୍ୟ ଦେଖିପାରିବ। ମେକ୍ ଏ ଟୋଟାଲ୍ ଅଫ୍ ୱାର୍ଡ଼ ଫ୍ରମ୍ ବାଇସାଇକେଲ୍ ଆଣ୍ଡ୍ ସ୍କୁଲ୍। ମତଲବ ସବୁ ଶବ୍ଦ ଗୁଡ଼ାକୁ ବାଇସାଇକେଲ୍ ଆଉ ସ୍କୁଲ୍ର ଗୁଡ଼ାକ ଗୋଟେ ଜାଗାରେ ଲେଖ। ୟୁ ହ୍ୟାଭ୍ ଅଲ୍ସୋ ଲିସିନ୍ ୱାର୍ଡ଼ ଆଟ୍ ହୋମ୍। तुम्हें माने घर वार्डटी शुणी थो। होम कहले घर। वन व्हीकल्स एंड हॉस्पिटल, लुक हाउ मेनी इंग्लिश वर्ड यू हैव ऑलरेडी नो बिफोर कमिंग टू लर्न इंग्लिश एट स्कूल। जे पिलाई तुम्हें स्कूल को जीवा पूर्व अनेक इंग्लिश शिखिद हॉस्पिटल स्कूल साइकिल डट पेन पेन पेनसिल है ना कार व्हीकल्स ଏହିପରି ଅନେକ ଗୁଡ଼ିଏ ତୁମେ ଶବ୍ଦ ଶିଖି ଦେଇଥାଉ। ଟୁଡେ ୱି ୱିଲ୍ ସି ହାଉ ମେନି ୱାର୍ଡ଼ସ୍ ୱି ନୋ ଏବାଉଟ୍ ଫୁଡ୍ ଆଣ୍ଡ୍ ଡ୍ରିଙ୍କ୍। ଆଜି ଆମେ ଦେଖିବା ଯେ ଆମେ କେତେ ଜାଣିଛେ ୱାର୍ଡ଼ ଇଂଲିଶ୍ର। କି ୱାର୍ଡ଼? ଖାଇବା ଓ ପିଇବା, ଡ୍ରିଙ୍କ୍ ଆଣ୍ଡ୍ ଫୁଡ୍, ଫୁଡ୍ ଆଣ୍ଡ୍ ଡ୍ରିଙ୍କ୍ ମତଲବ ଖାଇବା ପିଇବା ଜିନିଷ ଆମେ କେତେ ଜାଣିଛେ ଆଜି ଲେଖିବା। ଷ୍ଟମ୍ ୟର୍ ବ୍ରେନ୍ ଆଣ୍ଡ୍ ସେ, ତୁମର ବ୍ରେନ୍ କୁ ଟିକେ ବ୍ୟବହାର କରବା, ତୁମର ବୁଦ୍ଧିକୁ ଟିକେ ବ୍ୟବହାର କରାଅ। ମୋତେ କୁହ ଏବେ କମେଣ୍ଟରେ କୁହ ତ ତୁମେ କେତେ ଇଂଲିଶ ୱାର୍ଡ଼ ଜାଣିଛ ଖାଦ୍ୟର ଫୁଡ୍ ବିଷୟରେ, ଯେପରି ବର୍ଗର ପିଜ୍ଜା ଚାଉମିନ ମଞ୍ଚୁରିଆନ ଏହିପରି। କେକ୍ ଟିଚର ୱିଲ୍ ବିସ୍କୁଟ ଆଇସ୍କ୍ରିମ ମିକ୍ସଚର ଆଉ କ'ଣ ହେବ କହିଲ ଦେଖି? ଚାଉମିନ ମଞ୍ଚୁରିଆନ ହଁ ନା ନାଇଁ ମ୍ୟାଗି ପାସ୍ତା ନୁଡ଼ୁଲ ଏହିପରି ଅନେକ ଜିନିଷ ଆମେ ଖାଇଥାଉ। ସେଗୁଡ଼ାକ ଗୋଟିଏ ଗୋଟିଏ ଖାଦ୍ୟ, ସେଇ ଖାଦ୍ୟର ନାମ ତୁମେ ଲେଖିପାରିବ କି ନାହିଁ? ଏଇ ଜାଗା ଗୁଡ଼ାକରେ ତୁମେ କ'ଣ କରିବ, ଏଇଠି ଲେଖିଦେବ ଯେ ଏଇଠି ମୁଁ କହିଲି କ'ଣ, ନୁଡ଼ୁଲ ନୁଡ଼ୁଲ ଏହିପରି ଲେଖିଦେବ। ଏଇଠି ଏଇଠି ଯଦି ଚାଉମିନ କହିଲି ଚାଉମିନ ଏଠି ଲେଖିଦେବ, ବୁଝିପାରୁଛ ନା ନାହିଁ? ହଁ ମିକ୍ସଚର କହିଲି ଏଠି ମିକ୍ସଚର ଲେଖିଦେବ, ହେଲା ଠିକ୍ ଅଛି। ଆଗକୁ ବଢ଼ିବା। ଏଇଠି ଦେଖ ପସିବୁଲ ୱାର୍ଡ଼, କେକ୍ ବ୍ରେଡ୍ ବିସ୍କୁଟ ଆଇସ୍କ୍ରିମ ମିକ୍ସଚର ଟି କଫି କୋଲ୍ଡ ଡ୍ରିଙ୍କ ୱାଟର ବଟଲ ଆପଲ ଟମାଟୋ ଏଗ୍ କରି ଏଗ୍ କରି ଚକୋଲେଟ୍ ଚୁଇଙ୍ଗମ୍ ତାପରେ ଅମଲେଟ୍ ସୁଇଟ୍ସ ସାଲାଡ଼ ଏପରି ଅନେକ ଶବ୍ଦ ତୁମେମାନେ ଲେଖିପାରିବ। ଏଇଟା ତୁମକୁ ଦିଆହେଇଛି, ଏତିକି ତୁମର ପସିବୁଲ ହେଇପାରିବ। ଏଠାରେ ପୁଣି କ୍ୱେଶ୍ଚନ୍ ପଚାରିବି ତୁମ ଶିକ୍ଷକ, ତୁମେ ମୁଁ ପଚାରୁଛି ତୁମକୁ ଶୁଣ। ହାଉ ମେନି ୱାର୍ଡ଼ସ୍ ଡିଡ୍ ୱି ଗେଟ୍। ଆମେମାନେ ଏଠାରେ କେତୋଟି ୱାର୍ଡ଼ କହିଲେ ବା କେତୋଟି ୱାର୍ଡ଼ ବିଷୟରେ ଆମେ ପାଇଲେ? ହୁ କ୍ୟାନ୍ କାଉଣ୍ଟ, କିଏ ତୁମେ ଗଣିପାରିବ, କିଏ ଗଣିପାରିବ, ତୁମେମାନେ ଗଣିପାରିବ କି ନାହିଁ? ଇଜିଲି ଗଣିପାରିବ। ୱାନ୍ ଟୁ ଥ୍ରୀ ଫୋର୍ ଫାଇଭ୍ ସିକ୍ସ ସେଭେନ୍ ଏଇଟ୍ ନାଇନ୍ ଟେନ୍ ଇଲେଭେନ୍ ଟୁଏଲ୍ଭ ଥାର୍ଟିନ୍ ଫୋର୍ଟିନ୍ ଫୋର୍ଟିନ୍ ଫିଫ୍ଟିନ୍ ସିକ୍ସଟିନ୍ ସେଭେନଟିନ୍ ଏଇଟିନ୍। ହାଉ ମେନି ୱାର୍ଡ଼ସ୍ କାଉଣ୍ଟ, ଏଇଟିନ୍ ୱାର୍ଡ଼, ଅଠରଟି ୱାର୍ଡ଼ ଆମେ ପାଇଲେ, ଠିକ୍ ଅଛି ପିଲାଇ। ଏଇଠାରେ ଦେଖ କ'ଣ କହୁଛି, ଆର୍ ଦେ ଓଡ଼ିଆ ଓର୍ ଇଂଲିଶ ୱାର୍ଡ଼ସ୍।
ତୁମେ ଓଡ଼ିଆ ୱାର୍ଡ଼ ଆଉ ଇଂଲିଶ ୱାର୍ଡ଼ ପାଇଲ କି? ଓଡ଼ିଆ ୱାର୍ଡ଼ କେଉଁଠି ପାଇଲ? ମେକ୍ ଏ ଟୋଟାଲ ଅଫ୍ ୱାର୍ଡ଼ ଫ୍ରମ୍ ବାଇସାଇକେଲ ସ୍କୁଲ ଫ୍ରମ୍ ଫୁଡ଼୍ ଆଣ୍ଡ ଡ୍ରିଙ୍କ ମତଲବ ତୁମେ ବାଇସାଇକେଲ ପାଠଟି ଯେଉଁ ପଢ଼ିଥିଲ, ସ୍କୁଲ ପାଠଟି ଯେଉଁ ପଢ଼ିଲ, ଫୁଡ଼୍ ଆଣ୍ଡ ଡ୍ରିଙ୍କ ପାଠଟି ଯେଉଁ ପଢ଼ିଲ, ସମସ୍ତ ୱାର୍ଡ଼ ଯେତିକି ବି ପାଇଲ ତୁମେ ଗୋଟେ ଖାତାରେ ଲେଖିକି ମୋତେ ଟେଲିଗ୍ରାମ ଗ୍ରୁପରେ ତୁମେ ଦେଖାଇବ, ଠିକ୍ ଅଛି? ଟେଲିଗ୍ରାମ ଗ୍ରୁପ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି ବା ଡେସ୍କ୍ରିପ୍ସନ୍ରେ ଅଛି, ତୁମେ ଦେଖ ଟେଲିଗ୍ରାମ ଜଏନ୍ ଟେଲିଗ୍ରାମ ଗ୍ରୁପ୍ ବୋଲି ଲେଖାହେଇଛି, ସେଇଠାକୁ ଯାଇକି ତୁମେ ଜଏନ୍ କରିପାରିବ ଆମ ଟେଲିଗ୍ରାମରେ, ଆଉ ଟେଲିଗ୍ରାମରେ ତୁମେ ଦେଖାଇପାରିବ ଟାସ୍କ ଗୁଡ଼ାକ, ଓକେ? ତାପରେ ଏଠାରେ ପଚାରୁଛି ହ୍ୱାଟ୍ ଡୁ ୟୁ ଲାଇକ୍, ତୁମେ ସବୁ କ'ଣ ଖାଇବାକୁ ଭଲ ପାଅ, ତୁମେ କ'ଣ ପସନ୍ଦ କର? ଲେଖିବ ଆଇ ଲାଇକ୍ ଚାଉମିନ, ଆଇ ଲାଇକ୍ ମଞ୍ଚୁରିଆନ, ଆଇ ଲାଇକ୍ ମ୍ୟାଗି, ଏହିପରି। ହ୍ୱାଟ୍ ଡୁ ୟୁ ୱାଣ୍ଟ ଟୁ ଡ୍ରିଙ୍କ, ତୁମେ କ'ଣ ପିଇବା ପାଇଁ ଚାହ? କ'ଣ? କୋଲ୍ଡ ଡ୍ରିଙ୍କ ଲେଖିପାରିବ ଏଠାରେ, କୋଲ୍ଡ ଡ୍ରିଙ୍କ ଯଦି ପିଇବା ପାଇଁ ପସନ୍ଦ କର, ନହେଲେ ଜୁସ୍। ହ୍ୱାଟ୍ ଫ୍ରୁଟ୍ସ ଡୁ ୟୁ ଲାଇକ୍, ତୁମେ କେଉଁ ଫଳକୁ ତୁମେ ଭଲ ପାଅ? ମୁଁ କହିବି ମ୍ୟାଙ୍ଗୋ, ତୁମେ କହିବ ଏପଲ, ତୁମର ଯେଉଁଟା ଯେଉଁଟା ପସନ୍ଦ ତୁମେ ଲେଖିପାରିବ, ଠିକ୍ ଅଛି? ତାପରେ ଏଠାରେ ଦେଖ ଯେ ଏଠାରେ ପୋଷ୍ଟ ବ୍ରେନ୍ ଷ୍ଟର୍ମିଂ ବୋଲି ଦେଇଛି, ପିକ୍ଚର ଆଜ୍ ବିଫୋର ସମ୍ ୱାର୍ଡ଼, ଏଗୁଡ଼ାକ ଟିଚରଙ୍କ କାମ, ଏଇଟା ଆମେ ଦେଖିବା ମେସ୍ ଦ ଆକ୍ଟିଭିଟି, ଚାଲ ଏଇ ଜିନିଷଟା ମଜା ଲାଗିବ। ଦେଖ ଏଇଠି ପିକ୍ଚର ୱିଥ୍ ପିକ୍ଚରକୁ ଆମେ ଯୋଡ଼ିବା, ଯେ ଏଇ ପିକ୍ଚରରୁ ଏଇ ପିକ୍ଚରକୁ, ଏଇ ପିକ୍ଚରରୁ ବିସ୍କୁଟ୍ ଟୁ ବିସ୍କୁଟ୍, ଏଗ୍ ଟୁ ଏଗ୍, ଆପଲ୍ ଟୁ ଆପଲ୍, ଟମାଟୋ ଟୁ ଟମାଟୋ, ଯୋଡ଼ି ଦେଲେ ନା ନାହିଁ? ସେହିପରି ତଳେ କ'ଣ କହୁଛି ପିଲେ, ଚାଲ ଦେଖିବା। ତ ତଳେ ଏଠାରେ କହୁଛି ରାଇଟ୍ ଇନ୍ ଦ ପିକ୍ଚର୍ସ, ମତଲବ ଏଠାରେ ତା ଅଛି, ଲେଖା ଅଛି, ଆମେ ତାକୁ କାହା ସହିତ ଯୋଡ଼ିବା, ଚିତ୍ର ସହିତ ଯୋଡ଼ିବା। ଚାଲ ଏଠାରେ ଆମକୁ କ'ଣ କହିଲା, ବିସ୍କୁଟ, ବିସ୍କୁଟ କେଉଁଠି ଅଛି? ଏଗ୍ ଏଇଠି ଅଛି, ଆପଲ୍ ଏଇଠି ଅଛି, ଟମାଟୋ ଏଇଠି ଅଛି, ଏପରି ଗାର ଟାଣି ପାରିବ ନାହିଁ? ଆରେ ପାରିବା କଥା। ରାଇଟିଂ ୱିଥ୍ ରାଇଟିଂ, ମତଲବ ଲେଖା ସହିତ ଲେଖା ଆମେ ଯୋଡ଼ିବା, ବିସ୍କୁଟ ଟୁ ବିସ୍କୁଟ, ଏଗ୍ ଟୁ ଏଗ୍, ଆପଲ୍ ଟୁ ଆପଲ୍, ଟମାଟୋ ଟୁ ଟମାଟୋ, ଇଜିଲି ହୋଇଗଲା ନା ନାହିଁ? ହଁ ନା ନାହିଁ, ଜାଣିପାରୁଛ ନା ନାହିଁ? ଏଠାରେ ପୁଣି କ'ଣ କହୁଛି, ଡ୍ର ପିକ୍ଚର୍ସ ଫଲୋଇଂ ଦ ଡଟ୍ ସ୍କେଚ୍, ଯେ ଏଇ ଡଟ୍ ଗୁଡ଼ାକ ଆମେ କ'ଣ କରିବା, ଯୋଡ଼ିବା, ମତଲବ ଏଇ ବିନ୍ଦୁ ଗୁଡ଼ାକ ଆମେ ଏହିପରି ଯୋଡ଼ିବା, ଆଉ ଆମେ କ'ଣ ତିଆରି କରିପାରିବା, କପ୍ ତିଆରି କରିଦେବା ପିଲା। ତୁମେ କ'ଣ କରିପାରିବ ନାହିଁ କପ୍ ଏହିପରି? ଭେରି ଗୁଡ଼, କରିପାରିବ ହେଲେ ନିଶ୍ଚିନ୍ତ ଭାବରେ ମୋତେ କରିକି ଦେଖାଇବ। ଏଠାରେ ପୁଣି କହୁଛି ଆମକୁ ତଳେ କ'ଣ କହୁଛି, ଯେ ଘରେ ନିମ୍ନ ବିଷୟମାନଙ୍କ ମଧ୍ୟରେ ୱାର୍ଡ ଲିଷ୍ଟ କର, ସିନେମା, ଟିଭି, ମୋବାଇଲ, ଖେଳ, ଟ୍ରେନ, ତୁମେ ଦେଖିଥିବା, ଦେଖିବ ସ୍କୁଲ ଆସିବା ପୂର୍ବରୁ ତୁମେ ସବୁ ଅନେକ ଇଂରାଜୀ ଶବ୍ଦ ଜାଣିଛ। ଥିଙ୍କ ହାଉ ଡିଡ୍ ୟୁ ଲର୍ନ ଅଲ୍ ଦୋଜ୍ ୱାର୍ଡ, ଯେ ତୁମେ ପିଲା ଏ ବିଷୟରେ ତୁମେ ସିନେମା, ଟିଭି, ମୋବାଇଲ, ଏ ବିଷୟରେ ତୁମେ କ'ଣ କରିବ, ଯେ କିଛି ୱାର୍ଡ଼ ବାହାର କରିବ, ତୁମେ ଦେଖିବ ଏହିପରି ଧୀରେ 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 ଶିଖୁ ଶିଖୁ ତୁମେ ସବୁ ଜିନିଷ ଶିଖିଯାଇଛ। ପୁଣି ଜାଣିପାରିଲ ତ ପିଲାଇ, ଏହିପରି କରିପାରିବ ନା ନାହିଁ? ଆମ ପାଣିପବନ ଅନେକ ଇଂରାଜୀ ଅଛି, ଆମ ପାଣିପବନରେ ଅନେକ ଇଂରାଜୀ ଅଛି, ସ୍କୁଲ ବାହାରେ କେଉଁଠି କେଉଁଠି ଇଂରାଜୀ ଅଛି, ନକର ହଁ ନଜର କର, ତାପରେ କାର୍ ପଛରେ ନମ୍ବର ଇଂରାଜୀରେ ହିଁ, ଇଂରାଜୀରେ କି ନୁହଁ, ଗୋଟିଏ ଟ୍ରକ୍ ପଛରେ କ'ଣ ସବୁ ଇଂରାଜୀ ଲେଖା ହୋଇଛି ଦେଖ, ଯେ ଏହାର ମତଲବ କହିବା ମତଲବ କ'ଣ, ଯେ ପିଲାଇ ତୁମକୁ ଯେଉଁଠି ବି ଇଂରାଜୀ ଶବ୍ଦ ଦେଖାଯିବ ତୁମେ ସେଇଠି ପଢ଼ିବା ପାଇଁ ଚେଷ୍ଟା କର, ଆଉ ତୁମେ ଯଦି ଏ ପର୍ଯ୍ୟନ୍ତ ଇଂରାଜୀ ଶିଖିନାହ, ଇଂରାଜୀ କ ଖ ଶିଖ, ଇଂଲିଶ କ ଖ, କ'ଣ ସେଇ ଇଂଲିଶ କ ଖ, କେ ଏ କ, କେ ଏଚ ଏ ଖ, ଏହି ଜିନିଷଟି ଶିଖ, ତୁମେମାନେ ଜାଣିଥିବ ମନବୋଧରେ ମୋତେ ଦେଖିଥିବ ଥିବ, ଏହି ଜିନିଷଟା ହିଁ ଶିଖି ସାରିଲା ପରେ ତୁମେ ଇଂରାଜୀ ପିଲା ପଢ଼ିପାରିବ, ମାତ୍ରା ଗୁଡ଼ାକ ବି ଶିଖିବ, ଯୁକ୍ତାକ୍ଷର ଶିଖିବ, ସବୁ ଫଳା ଗୁଡ଼ାକ ଶିଖିଲା ପରେ ହିଁ ତୁମେ ଇଂରାଜୀ ଶିଖିପାରିବ। ଲେଟ୍ସ ହ୍ୟାଭ୍ ଏ କନ୍ଭରସେସନ୍ ଗେମ୍, ଟିଚର୍ ଡଜ୍ ଦିସ୍ ଗେମ୍, ହି ଆର୍ ସି ଟେଲ୍ସ ଦେମ୍ ଇଂଲିଶ ଫର୍, ହଁ ତାକୁ ଇଏସ୍, ନା ତାକୁ ନୋ, ତାପରେ ଖାଇବାଟାକୁ ଇଟ୍, କ୍ୟାନ୍ ଡୁ ଦିସ୍ ୱିଥ୍ ଆକ୍ସନ୍ ଫର୍ ୟେସ୍, ତୁମେ ୟେସ୍ କହିବ, ନୋ ତାପରେ ନଡ଼ିଙ୍ଗ ହିଆଡ଼ ଆଣ୍ଡ ଫର୍ ଇଟ୍ ସୋଇଙ୍ଗ ଦ ଆକ୍ସନ୍ ଇଟିଙ୍ଗ, ମତଲବ
ଇଟିଂ କହିଲେ ତୁମେ ଇଟିଂ ଖାଇଲା ପରି ଆକ୍ସନ୍ କରିବ। ନେକ୍ସଟ୍ ହି ୱିଲ୍ ସେ ଇଟ୍ ଆଇସ୍କ୍ରିମ୍, ଷ୍ଟୁଡେଣ୍ଟ ୱିଲ୍ ରିପ୍ଲାଏ ୟେସ୍। ଯଦି ତୁମ ଶିକ୍ଷକ କହିବେ ତୁମେ ଆଇସ୍କ୍ରିମ୍ ଖାଇଲ, ୟେସ୍। ହି ୱିଲ୍ ମିକ୍ସ ଦିସ୍ ଅପ୍ ନନ୍ ଇଟିଂ ଆଇଟମ୍, ଫର୍ ଏକ୍ଜାମ୍ପଲ୍ ଇଟ୍ ଚେୟାର୍, ତୁମେ ଚେୟାର୍କୁ ଖାଇଲ, ନୋ ଆମେ ଚେୟାର୍ ଖାଇନୁ ବୋଲିକିନା କହିପାରିବ। ବୁଝିପାରିଲ ତ? ଏଇଟା ତୁମ ଶିକ୍ଷକଙ୍କ ପାଇଁ ଏହିପରି ଆମେ ଯେପରି କଲେ। ଆଶା କରୁଛି ନିଶ୍ଚିନ୍ତ ଭାବରେ ତୁମକୁ ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଲା ତ ଭିଡ଼ିଓଟିକୁ ଲାଇକ୍ କରିଦିଅ ପିଲାଇ, ଆଉ ଶେଷ ପର୍ଯ୍ୟନ୍ତ ତୁମେ ଦେଖିଥିବ ଯେହେତୁ ନିଶ୍ଚିନ୍ତ ଭାବରେ ବୁଝି ଯାଇଥିବ। ଆମ ଚ୍ୟାନେଲରେ ଏହିପରି ଭିଡ଼ିଓଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ସମୟ ପର୍ଯ୍ୟନ୍ତ ତୁମମାନେ ମୋତେ ବିଦାୟ ଦିଅ। ଧନ୍ୟବାଦ ପିଲାଇ।